ମୁଁ ବର୍ଷାରାଣୀ ପଟ୍ଟନାୟକ, ବାଲିଗୁଡ଼ା ଫରେଷ୍ଟ ଡିଭିଜନର ଜଣେ କାର୍ଯ୍ୟରତ ବନ କର୍ମଚାରୀ, ଆଉ ଇଏ ହେଉଛନ୍ତି ମୋର ସହକର୍ମୀ, ମାନେ ଆମେ ମିଶିକି ଡ୍ୟୁଟି କରୁଛୁ ଗୋଟେ ଷ୍ଟାଫ୍। ଦେଖନ୍ତୁ, ଏଠି ଆମେ ସୁଡ୍ରାରୁ ଯାଉଥିଲୁ ପୋଖରୀ ବନ୍ଧ, ବାଟରେ ଦେଖିଲୁ ରାସ୍ତା ସାଇଡ଼୍ରେ ପାହାଡ଼ରେ ନିଆଁ ଲାଗିଛି, ତ ଆମେ ଏଠି ଲିଭେଇବାକୁ ଆସିଲୁ। ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏମିତି ନିଆଁ ଲଗାନ୍ତୁ ନାହିଁ। ନିଆଁ ଲଗାଇବା ଦ୍ୱାରା ବହୁତ ପ୍ରକାର ଅସୁବିଧା ହେଉଛି, ଲୋକ ସେ ଜିନିଷ ବୁଝିପାରୁନାହାନ୍ତି, ନିଆଁ ଲଗାଉଛନ୍ତି, ତ ନିଆଁ ଲଗାନ୍ତୁ ନାହିଁ। ଆମେ ମନ୍ଦିରରେ ଦୀପ ଜାଳିବା, କିନ୍ତୁ ଜଙ୍ଗଲରେ ନିଆଁ ନୁହଁ। ଦୟା କରନ୍ତୁ, ନିଆଁ ଲଗାନ୍ତୁନି। ଯଦି କୌଣସି ଜାଗାରେ ନିଆଁ ଲାଗିଛି ତ ଆମକୁ ଇନଫର୍ମ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଧନ୍ୟବାଦ।